ମହିଳାମାନେ ଆଉ ଘରର ଚାରିକାନ୍ଥ ଭିତରେ ସୀମିତ ନାହାନ୍ତି। ବିଭିନ୍ନ କ୍ଷେତ୍ରରେ ନିଜର ପାରଦର୍ଶିତା ଦେଖାଇ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି। ଏବେ ଆମେ ଅଛୁ ଏମିତି ଦୁଇଜଣ ମହିଳାଙ୍କ ପାଖରେ, ଯିଏକି ଏବେ ନୂଆ ଉଦାହରଣ ପାଲଟିଛନ୍ତି ଆଉ ସମସ୍ତେ ତାଙ୍କଠୁ କିଛି ଶିଖିବା ପାଇଁ ବି ଚାହାନ୍ତି। ଭୁବନେଶ୍ୱର ସ୍ମାର୍ଟ ସିଟିରେ ଲୋକମାନେ ସ୍ମାର୍ଟ ହେଉଥିଲା ବେଳେ ଦୁଇଜଣ ମହିଳା ବିମଳା ଆଉ ଗୀତାଞ୍ଜଳି ଓଲା ଡ୍ରାଇଭିଂ କରୁଛନ୍ତି। ବିମଳା ଆଉ ଗୀତାଞ୍ଜଳି, ଆମେ ତାଙ୍କ ସହିତ କଥା ହେବା। ପ୍ରଥମେ କଳିଙ୍ଗ ଟିଭି ଆପଣଙ୍କୁ ସ୍ୱାଗତ। ମ୍ୟାଡ଼ାମ୍, କେବେଠୁ ଶିଖିଲେଣି ଏଇ ଡ୍ରାଇଭିଂ କରିବା, ଆଉ କେମିତି କ'ଣ ଆପଣ ମନକୁ ଆସିଲା, ନାଇଁ ମୁଁ ବି ଡ୍ରାଇଭିଂ କରିବି, ନିଜେ ବି ଗାଡ଼ି ଚଲେଇବି, କେମିତି କ'ଣ ମନକୁ ଆସିଲା? ଏମିତି ସବୁବେଳେ ତ ଟିଭି ଫିଲ୍ମ ଦେଖି ଦେଖି ଗୋଟେ ଇଚ୍ଛା ଥିଲା ଯେ ସମସ୍ତେ କେମିତି ଡ୍ରାଇଭିଂ କରୁଛନ୍ତି, ମୁଁ ବି କରନ୍ତି, ତ ମୁଁ ବି ଗାଡ଼ି ଚଲାନ୍ତି। ସେଇ ହିସାବରେ ମୁଁ ଗାଡ଼ି ଶିଖୁଥିଲି, ଏମିତି ଗୋଟେ ସଂସ୍ଥା ଆସିଥିଲା, ଶିଖୁଥିଲି 12 ଦିନ କି 15 ଦିନ ଖଣ୍ଡେ ଶିଖିଛି, କିଛି ଶିଖିପାରିନଥିଲି, ଅଳ୍ପ ବହୁତ କିଛି ଶିଖିଥିଲି, କମ୍ପ୍ଲିଟ୍ ହେଇନଥିଲା। ତା'ପରେ ସ୍ୱଚ୍ଛ ବୋଲି ଯେଉଁ ସଂସ୍ଥା ଆମର, ସିଏ ଆମକୁ ଡାକିକିରି ଶିଖେଇଲେ। ଶିଖେଇଲା ପରେ ସିଏ କହିଲେ ଆମେ ତୁମକୁ ଡ୍ରାଇଭିଂ ଶିଖେଇବୁ ପ୍ଲସ୍ ଚାକିରି ବି ଦେବୁ। ତ ଚାକିରି ଦେବା ଫଳରେ କ'ଣ ନା, ଆମେ 4 ମାସ 3 ମାସ ଶିଖିଲୁ ଡ୍ରାଇଭିଂ, ତାପରେ ଏବେ ବର୍ଷେ ହେଲା ଗାଡ଼ି ଚଲାଉଛୁ, ଏବେ 3 ଦିନ ହେଲା ଓଲାରେ ଲାଗିଲା, ଓଲାରେ ଚଲାଉଛୁ ଆଉ। ମ୍ୟାଡ଼ାମ୍, କ'ଣ କହିବେ ଆପଣ ଯେ କେମିତି କ'ଣ ଆପଣଙ୍କ ମନକୁ ଗୋଟେ ଆସିଲା, ନାଇଁ ମୁଁ ଡ୍ରାଇଭିଂ କରିବି, ମୁଁ ଡ୍ରାଇଭର ହେବି, ଆଉ ମାନେ ନାରୀମାନଙ୍କୁ ସୁରକ୍ଷା ଦେଲା ଭଳିଆ ଯେମିତିକି ନିଜ ଗାଡ଼ିରେ ବସେଇକି ବୁଲେଇବି ସମସ୍ତଙ୍କୁ, କିମ୍ବା ନିଜ ଗାଡ଼ିରେ ଗୋଟେ ଯାତ୍ରା କରିବେ ଝିଅମାନେ ଯେମିତିକି ସମସ୍ତେ ସେଫ୍ଟିରେ ଯାଇପାରିବେ, ଏମିତି କ'ଣ ମନକୁ ଆସିଲା? ପ୍ରଥମେ ମୋର ମନକୁ ଆସିଲା କ'ଣ, ଏଇ ଯେଉଁ ଝିଅମାନେ ସବୁ ଡ୍ରାଇଭର ମାନେ, ଆପଣ ଜାଣିଥିବେ ଏଇ ଯେଉଁ ଜଟଣୀ ପାଖାପାଖି ଯେଉଁ ରୋଡ଼ରେ ଗୋଟେ ଅଟୋରେ ଯିବା ପରେ ସେ ଝିଅକୁ ଡ୍ରାଇଭର ନେଇକିରି କେମିତି ମିସ୍ବ୍ୟବହାର ଦେଖେଇଲା, ଆଉ ଏମିତି ବହୁତ ଗୁଡ଼ିଏ ବାହାରିଲା। ମୋର ବି ବହୁତ ଇଚ୍ଛା ହେଲା ଏଇ ବିଷୟରେ, ମୁଁ କହିଲି ମୁଁ ଯଦି ଶିଖନ୍ତି ବି ଡ୍ରାଇଭିଂ କରନ୍ତି, ମୁଁ ଝିଅମାନଙ୍କୁ ବି ସୁରକ୍ଷା ଦେଇପାରିବି। ମୋର କିନ୍ତୁ ବିଭିନ୍ନ ପ୍ରକାର କାମ ଅଛି, କିନ୍ତୁ ମୁଁ ବେଶୀ ଆଗ୍ରହୀ ହେଲି ଏଇ ଝିଅମାନଙ୍କୁ ସହଯୋଗ ସାହାଯ୍ୟ କରିବି ବୋଲିକିରି, ଏଥିପାଇଁକି ମୁଁ ଆଗେଇଲି ଏତିକି ସହଜେ ସୋ ବି ଆମକୁ ଟ୍ରେନିଂ ଦେବା ପାଇଁକି ସେମାନେ ବି ଗୋଟେ ଝିଅ ପଠାଇଥିଲେ ଆମ ଅଞ୍ଚଳକୁ, ଗୋଟେ ସୋନିଆ ମ୍ୟାଡ଼ାମ୍ ବୋଲି ଯାଇଥିଲେ। ଆମେ ତାଙ୍କ କଥାରେ ବି ମୁଁ ବି ଖୋଜୁଥିଲି, ବି ତାଙ୍କ କଥାରେ ବି ରାଜି ହେଇକି ସୋଚକୁ ଆସିଲି, ଆସିକି ଟ୍ରେନିଂ। କେତେ ଦିନ ହେଲା ଏମିତି ଟ୍ରେନିଂ ନେଲେଣି, କେତେ ଦିନ ହେଲା ଶିଖିଲେଣି ଡ୍ରାଇଭିଂ କରିବା? ଡ୍ରାଇଭିଂ କରିବା 6 ମାସ ଖଣ୍ଡେ ହେଇଗଲାଣି, ତା'ପରେ ଓଲାରେ ଏବେ ଲାଗିଲା ଗାଡ଼ି ଆମେ ଚଲାଉଛୁ, ସେମିତି ବି ଅଫିସ୍ ଗାଡ଼ି ଚଲାଉଥିଲୁ। ଝିଅମାନେ ପ୍ଲେନ୍ ଚଲାଉଛନ୍ତି, ଆମେ ସାମାନ୍ୟ କାର୍ ଚଲାଇ ପାରିବାନି, ଏଇଟା ହେଉଛି ଗୋଟେ ବଡ଼ କଥା। ଆସନ୍ତୁ, ସମସ୍ତେ ଆସନ୍ତୁ, ଝିଅ ହଉ କାମ କରନ୍ତୁ ଖୁସିରେ, ହଁ ସେଇ କଥା ବି ଭାବୁଛି, ସେଇ କଥା କହୁଛି। ଦେଖିଲେ ଆମ ସହିତ ଥିଲେ ବିମଳା ଆଉ ଗୀତାଞ୍ଜଳି, କିଭଳି ଭାବରେ ନିଜେ ପରିଶ୍ରମ କରି କାର୍ ଡ୍ରାଇଭିଂ କରି ନିଜେ ନିଜେ ଲୋକଙ୍କୁ ସୁରକ୍ଷା ଦେଉଛନ୍ତି, ମହିଳାମାନଙ୍କୁ ସୁରକ୍ଷାରେ କିଭଳି ଯାତ୍ରା କରିପାରିବେ, କିମ୍ବା ନିଜେ ନିଜେ ଓଲା ଚଲାଉଛନ୍ତି, ନିଜେ ଶିଖିଛନ୍ତି, ଫ୍ୟାମିଲି ବି ତାଙ୍କୁ ସପୋର୍ଟ କରୁଛି। ତ ଆଜିକା ଦିନରେ ମହିଳାମାନେ ଯାହା ବି ଚାହିଁବେ କରିପାରିବେ, ଆତ୍ମନିର୍ଭରଶୀଳ ହୋଇପାରିବେ, କାହା ଉପରେ ଡିପେଣ୍ଡ କରିବେ ନାହିଁ, ମାନେ ନିଜକୁ ସ୍ୱାବଲମ୍ବୀ କରିପାରିବେ। ତ ଆପଣମାନେ ବି ଏଇଭଳି ବିମଳା ଓ ଗୀତାଞ୍ଜଳିଙ୍କ ଭଳି ଭଲ କାମ କରନ୍ତୁ, ସମାଜରେ ନିଜର ନାଁ ପ୍ରତିଷ୍ଠା କରନ୍ତୁ, ନିଜର ଏକ ସ୍ୱତନ୍ତ୍ରତା ବଜାୟ ରଖନ୍ତୁ, ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରନ୍ତୁ, ଏଭଳି ଭାବରେ ନିଜକୁ ପ୍ରତିଷ୍ଠିତ କରନ୍ତୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶରତଙ୍କ ସହିତ ଅରୁନ୍ଧତୀ ମଲ୍ଲିକଙ୍କ ରିପୋର୍ଟ, କଳିଙ୍ଗ ଟିଭି।